ହ୍ୟାଲୋ ଫ୍ରେଣ୍ଡସ୍ ଅନ୍ତିମ ମାନ ନିର୍ଦ୍ଧାରଣ ଦୁଇହଜାର ବାଇଶ ମାନେ ଏନ୍ଲାଇନ୍ ଟେଷ୍ଟ ହେବ କ୍ଲାସ୍ ସିକ୍ସର ବିଷୟ ହେଲା ଆମର ଗଣିତ ସମୟ ହେଲା ଦେଢ଼ ଘଣ୍ଟା ମାନେ ଏକ ଘଣ୍ଟା ତିରିଶ ମିନିଟ୍ ପୂର୍ଣ୍ଣ ସଂଖ୍ୟା ହେଲା ଚାଳିଶ ମାର୍କ ପ୍ରାପ୍ତାଙ୍କ କେତେ ଏଇଠି ଲେଖାହେବ ଏବଂ ପିଲା ନିଜର ନାମ ଏଇଠି ଲେଖିବେ ରୋଲ୍ ନମ୍ବର ଲେଖିବେ ଏବଂ ବିଦ୍ୟାଳୟର ନାମ ମଧ୍ୟ ଏଠି ଲେଖିବେ ଏବଂ ଏଠି ତାରିଖ ଲେଖିବେ ତ ଏ ପ୍ରଶ୍ନର ଉତ୍ତରଗୁଡ଼ିକ ଆମେ ବର୍ତ୍ତମାନ ଜଲ୍ଦି ଜଲ୍ଦି କରିଦେବା ସମସ୍ତ ପ୍ରଶ୍ନର ଉତ୍ତର ଦିଅ କ ବିଭାଗରେ ଲିଖିତ ଅଛି ଏବଂ ଆଉ ଗୋଟେ ବିଭାଗ ଅଛି ଖ ବିଭାଗ ଯେଉଁଟାକୁ ଆମର ମୌଖିକ ହେବ ପ୍ରଶ୍ନ ସଂଖ୍ୟା ଅଛି ଚାଳିଶ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଲା ଏକ ତେଣୁ ଚାଳିଶ ମାର୍କର ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ ଏବଂ ଆଉ ଦଶ ମାର୍କ ଯେଉଁଟା ହେବ ସେଇଟା ହେଲା ମୌଖିକ ଏହା ପରେ ଆଉ ଗୋଟେ ଭିଡ଼ିଓରେ ଆମେ ସେ ମୌଖିକ ପ୍ରଶ୍ନର ଉତ୍ତରଗୁଡ଼ିକ କରିବା ତ ଏକ ନମ୍ବର ପ୍ରଶ୍ନ ହେଲା ଏହି ସଂଖ୍ୟାକୁ ଅକ୍ଷରରେ ଲେଖ ଏହି ସଂଖ୍ୟାଟି କେତେ ଅଛି ଏକଦଶହ ହଜାର ତେଣୁ ଦଶ ହଜାର ତିନିଶହ ଅଣଚାଳିଶ ଏଠି ଆମେ ଲେଖିଦେଇପାରିବା ଅକ୍ଷରରେ ତାପରେ ପଞ୍ଚସ୍ତରୀ ହଜାର ନଅଶହ ଅନେଶତ ଠିକ ପରବର୍ତ୍ତୀ ସଂଖ୍ୟାଟି ଲେଖ ଏହା ହଜାର তিনি নম্বৰ পাঁচ হাজাৰ ছতিশক বিস্তাৰিত ৰূপ লেখ প্লিৰ প্লি চাৰি নম্বৰ তাই সংখ্যাগুড়িকৰ ক্ৰম দেখি শূন্য্থান পূৰণ কৰাৰ তিনিশ সত্তুৰি নিমৰে খালীঘৰে বন্ধনী মধ্য উপযুক্ত চিহ্ন

ଏହାକୁ ଦୁଇ ଗୁଣିତ ଏହାକୁ ଦୁଇ ଗୁଣିତ କେତେ ହେବ ଚାରି ବିଭକ୍ତ ଦଶ ନମ୍ଘର ଦୁଇଟି ମୌଳିକ ସଂଖ୍ୟାର ଗଷାଉ କେତେ ଏକ ଗୋଟିଏ ବଲର ଦାମ ତେର ଟଙ୍କା ହେଲେ ସତରଟି ବଲର ଦାମ କେତେ ତାହେଲେ ତେର ଗୁଣନ ସତର ଇଜିକାଲୁ କେତେ ଦୁଇଶହ ଏକୋଇଶ ବାର ନମ୍ବର ଦୁଇଟି ସଂଖ୍ୟାର ଗୁଣଫଳ ଦୁଇଶହ ପଞ୍ଚସ୍ତରୀ ଗୋଟିଏ ସଂଖ୍ୟା ପଚିଶ ହେଲେ ଅନ୍ୟ ସଂଖ୍ୟାଟି କେତେ ତାହେଲେ ଅନ୍ୟ ସଂଖ୍ୟାଟି କ'ଣ କରିବା ଦୁଇଶହ ଏଗାର ତେର ନମ୍ବର ଗୋଟିଏ ରେଡିଓର ଦାମ୍ ତେରଶହ ପଞ୍ଚାଅଶୀ ଟଙ୍କା ଓ ଗୋଟିଏ ଟେଲିଭିଜନର ଦାମ ନଅ ହଜାର ଦୁଇଶହ ସତୁରି ଟଙ୍କା ହେଲେ ତୁମେ ସେହି ଦୁଇଟି ଜିନିଷ କିଣିଲେ ଦୋକାନକୁ କେତେ ଟଙ୍କା ଦେବ ତାହେଲେ କ'ଣ କରିବ ମିଶ କରିବ ତେର ହଜାର ତେରଶହ ପଞ୍ଚାଅଶୀ ଟଙ୍କା ପ୍ଲସ୍ ନଅ ହଜାର ଦୁଇଶହ ସତୁରି ଟଙ୍କା ମିଶାଇ ଦେଲେ କେତେ ହେବ ୟାକୁ ଯଦି ମିଶାଇ ଦେବା ଇଏ ହୋଇଯିବ ଦଶ ହଜାର ଛଅଶହ ପଞ୍ଚାବନ ଟଙ୍କା ସେହିପରି ଚଉଦ ନମ୍ଘର ବଡ଼ଗାଁର ଲୋକସଂଖ୍ୟା ନଅ ହଜାର ଦୁଇଶହ ପଞ୍ଚସ୍ତରୀ ଓ ଈଶ୍ୱରପୁର ଗ୍ରାମର ଲୋକସଂଖ୍ୟା ନଅ ହଜାର ଦୁଇଶହ ଅଠାବନ ତେବେ ଦୁଇ ଗ୍ରାମର ଲୋକସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ ତାହେଲେ ମାଇନସ୍ କରିଦେବା ଆମେ କ'ଣ କରିବା ବଡ଼ ସଂଖ୍ୟାର ସାନ ସଂଖ୍ୟାଠାରୁ ମାଇନସ୍ କରିଦେବା ତ ନଅ ହଜାର ଦୁଇଶହ ପଞ୍ଚସ୍ତରୀ ଫେଡ଼ାଣ ନଅ ହଜାର ଦୁଇଶହ ଏଜିକାଲୁ କେତେ ହେବ ମାଇନସ୍ କରିଦେଲେ ମାଇନସ୍ ରହିଯିବ ସତର ଦୁଇଟି ସଂଖ୍ୟାର ଗୁଣଫଳ ଶୂନ ସେଥିରୁ ଗୋଟିଏ ସଂଖ୍ୟା ଆଠ ହେଲେ ଅନ୍ୟ ସଂଖ୍ୟାଟି କେତେ ଏଟା ହେଲା ଆନ୍ସର ହେବ ଶୂନ ଷୋହଳ ନମ୍ବର ବାରଜଣ ପିଲା ଶହେ ଅଶୀଟି ମିଠାଇକୁ ସମାନ ଭାଗରେ ବାଣ୍ଟି ନେଲେ ଜଣଙ୍କ ଭାଗରେ କେତୋଟି ମିଠାଇ ପଡ଼ିବ ତାହେଲେ ଶହେ ଅଶୀଟି ମିଠାଇ কেতি জিলা নেবাৰণ নে সমান ভাগৰ নেবলে শীকু বাৰ হেৰি কেন্দ্ৰেখ নম্বৰ এক বেত পাঁচ মিছা দুই বেত পাঁচ মিছা তিনি বিভক্ত কেতিয়া হৰ মানে সমান অৱহা কেতিয়া হ'ব আ নিম্ন ভগ্ন সংখ্যা সংখ্যাৰে প্ৰকাশ কৰাৰ্ভ কৰি শেষ কল তাত কেিট্ৰিশ মিনিট মাইনছ কৰি দিনি মাইনছ সাত ঘণ্টা তিৰিছ মিনিট সমান কেতিয়া হ'ব কোডিয়ে তিৰিছ যিব নে এক ঘণ্টা আনিলে ষাঠি মিনিট আছিলে ইয়ে হ'ল মিনিট তিৰিছ মিনিট গলে পচ মিনিট ইয়ে গ'ল আঠ ঘণ্টা ৰূপ ঘণ্টা ৰক্ষা সাত ঘণ্টা গ'লে এক ঘণ্টা ৰব ତାହେଲେ ଏକ ଘଣ୍ଟା ପଚାଶ ମିନିଟ୍ ସମୟ ପାଠ ପଢିଲ ଏକୋଇଶ ନମ୍ବର ତୁମ ଘଣ୍ଟାର ସନ୍ଧ୍ୟା ଛଅଟା ସମୟକୁ ଭାରତୀୟ ରେଲୱେ ସମୟ ଅନୁସାରେ କେତେ ଲେଖାଯାଏ ସନ୍ଧ୍ୟା ଛଅଟା ମାନେ ପ୍ଲସ୍ ବାର ତେଣୁ ଅଠର ଘଣ୍ଟା ବାଇଶ ନମ୍ଘର ଦୁଇହଜାର ଦଶ ମସିହାରେ ଫେବୃୟାରୀ ମାସ କେତେଦିନିଆ ଥିଲା ଦୁଇହଜାର ଦଶଟା ଚାରିରେ ହେଲେ ତାହେଲେ ଏଇଟାକ କେତେ ହେବ ଅଠେଇଶ ଦିନିଆ ଥିଲା তেইশ নম্বৰ গুডুৰ ওজন চিলুৰ ওজন তিনি কিলোগ্ৰাম সাতশ গ্ৰাম অধিক যদি গুড়ুৰ ওজন পঁইচালিশ কিলোগ্ৰাম পাঁচশ গ্ৰাম হে তাৰ চিলুৰ ওজন কেতিয়াবা গ্ৰামু মাইনছ কৰি দা কেতিয়া তিনি কিলোগ্ৰাম মাইন কৰি ৰজন একচ কিলোগ্ৰাম আঠশ গ্ৰাম চব নম্বৰ গোটেই হষ্টেলে দিনক দুই লিটৰ পাঁচশ মিলিলিটৰ তেল ৰোষ খৰচ হে মাৰ্চ হষ্টেলে সমূদায় কেতিয়ালে লিটৰ তেল ৰোষ দৰকাৰ হ'ব মাৰ্চ মাছ মানে একত্ৰিশ দিন তাৰ দিনকু দিটৰ পচাশ হলে গুণি লিটৰ পাঁচশ মিলিটৰ হ'ব উত্তৰ পঁচিশ নম্বৰ ପନ୍ଦର ମିଟର ବାସ୍ତରି ସେମି ସହିତ ସତର ମିଟର ଅଠେଇଶ ଏମି ଯୋଗ କର ପନ୍ଦର ମିଟର ବାସ୍ତରି ସେମି ପନ୍ଦର ଦଶମିକ ସାତ ଦୁଇ ମିଶାଣ ସତର ଦଶମିକ ଦୁଇ ଆଠ ଇଜିକ୍ ଟୁ କେତେ ହେବ ତେତିଶ ଦଶମିକ ଶୂନ ବା ତେତିଶ ମିଟର ତେତିଶ ମିଟର ହେଇଯିବ ଛବିଶ ନମ୍ବର ଯେଉଁ କୋଣର ପରିମାଣ ଶୂନରୁ ଅଧିକ ଓ ନବେ ଡିଗ୍ରୀରୁ କମ୍ ତାହାକୁ କେଉଁ କୋଣ କୁହାଯାଏ ତାହାକୁ ସୂକ୍ଷ୍ମକୋଣ କୁହାଯାଏ ସତେଇଶ ନମ୍ବର କ ଖ ଗ କେଉଁ ପ୍ରକାର ତ୍ରିଭୁଜ ଏଟା ସମ ଦିବାଭୁଜ ସମିଭୁଜ ତାପରେ ଅଠେଇଶ ନମ୍ବର ପାର୍ଶ୍ୱସ୍ଥ ଚିତ୍ରରେ ବ୍ୟାସର ନାମ ଲେଖ ପାର୍ଶ୍ୱସ୍ଥ ଚିତ୍ରରେ ବ୍ୟାସ ହେଲା ଏ ବି ଅଣତିରିଶ ନମ୍ବର ଦୁଇଟି ପ୍ରତିଶମ ଅକ୍ଷ ଗୋଟିଏ ଇଂରାଜୀ ଅକ୍ଷର ଲେଖ ଓ ହେବ ଆଉ ଗୋଟିଏ ହେବ ଏକ୍ସ ତିରିଶ ନମ୍ବର କ ଖ ଗ ପର୍ଗକ୍ଷେତ୍ରର ପରିସୀମା କେତେ ଏଟା ଖ ଗ ହେଲା ସାତ ସେମି ମାନେ ସବୁଗୁଡ଼ା ସାତ ସେମି ତେଣୁ ସାତ ସେମିତି ଚାରି ସମାନ ସାତ ତାପରେ କ'ଣ ଲେଖା ହୋଇଛି ପ୍ରଶ୍ନ ଏକତିରିଶରୁ ଚାଳିଶ ପ୍ରତ୍ୟେକ ପ୍ରଶ୍ନ ତଳେ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି ସେଥିରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଓ ଏକତିରିଶ ନମ୍ଘର ଏ ବିସି ତ୍ରିଭୁଜରେ ଥିବା ରେଖାଖଣ୍ଡ ସଂଖ୍ୟା ଏବଂ ସେଗୁଡ଼ିକ ନାମ ଏଠି କେତେ ରେଖାଖଣ୍ଡ ଅଛି ତିନୋଟି ରେଖାଖଣ୍ଡ ଅଛି ତିନୋଟି ରେଖାଖଣ୍ଡ ଅଛି ସେମାନଙ୍କ ନାମ ତେଣୁ ଉତ୍ତର ହେବ ଘର নিম্ন মধ্য কেও উক্তি ভাজ্য মিছা ভাগশেষ সাজক গুণন ভাগফল ভুল ভাজ্য ফেডাণ ভাগফল ভাজিশ নম্বৰ গোটেই ইটি পাৰ্শ্ব কেতিয়া পাৰ্শ্ব উত্তৰ চৌত্ৰিশ নম্বৰ ৰুলবাড়ীৰ আকৃতি কিপৰি চিলিণ্ডৰ

ନିମ୍ନ ଚିତ୍ରରେ କେଉଁଟି ସମକୋଣ ଅଟେ ଏହି ଚିତ୍ରମାନଙ୍କ ଭିତରୁ ସମକୋଣ କେଉଁଟା ଉତ୍ତର ନବେ ଡିଗ୍ରୀ ସମକୋଣ ମାନେ ନବେ ଡିଗ୍ରୀ ଅଣଚାଳିଶ ନମ୍ଘର ନିମ୍ନୋକ୍ତ ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ବାର ଗୁଣନୀୟକ ନୁହେଁ ବାର ଗୁଣନୀୟକ ନୁହେଁ ପାଞ୍ଚ ତେଣୁ ଉତ୍ତର ହେବ ତାପରେ ଦେଖିବା ଚାଳିଶ ନମ୍ବର ଚାଳିଶ ନମ୍ଘର ଉକ୍ତ ସ୍ତମ୍ଭ ଲେଖାରେ ତୁମେ କେଉଁ ପରୀକ୍ଷଣରେ ସର୍ବାଧିକ ନମ୍ଘର ରଖିଛ ଏପଟା ହେଲା ନମ୍ବର